ଗରିବ ନିରୀହ ଭିନ୍ନକ୍ଷମ ତଥା ମହିଳାମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ବହୁ କଲ୍ୟାଣକାରୀ ଯୋଜନା ପ୍ରଣୟନ କରିଛନ୍ତି। ତୃଣମୂଳ ସ୍ତରରେ ବାସ୍ତବରେ କିଏ ଉପକୃତ ହେଉଛନ୍ତି ସେ ସମ୍ପର୍କରେ ସମୀକ୍ଷା କରାଯାଉନାହିଁ, ଫଳରେ ପ୍ରକୃତ ହିତାଧିକାରୀ ସେଥିରୁ ବାଦ ପଡ଼ୁଛନ୍ତି। ତାହାର ଜ୍ୱଳନ୍ତ ଉଦାହରଣ ହେଉଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ କଣ୍ଟିଲୋ ପଞ୍ଚାୟତ ଫକୀର ଆତବୁଦ୍ଧି ପାଟଣା ସନେଇ ସାହିରେ ଦେଖିବାକୁ ମିଳିଛି। ସ୍ୱର୍ଗତ ଫଗୁଆ ନାୟକଙ୍କ ଦୁଇ ଝିଅ ହୀରା ଓ ଜିରା ଦୁଇ ଭଉଣୀ ଜନ୍ମରୁ ମୁକ ଓ ବଧିର ଅଟନ୍ତି। ବଡ଼ ଝିଅ ହୀରା ସ୍ୱାମୀ ପରିତ୍ୟକ୍ତା ହୋଇ ଘରେ ସାନ ଭଉଣୀ ସହିତ ରହୁଛନ୍ତି। ମା ବାପା ଛେଉଣ୍ଡ ଦୁଇ ଭଉଣୀ ଅଭାବ ଅନଟନରେ ଦିନ କାଟୁଛନ୍ତି। ଏହି ଦୁଇ ଭଉଣୀଙ୍କୁ ମାସକୁ 500 ଟଙ୍କା ଭିନ୍ନକ୍ଷମ ଭତ୍ତା ଓ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଦୁଇଟି ରାସନ କାର୍ଡରେ 5 କେଜି ଲେଖାଏଁ ଚାଉଳ ପାଉଛନ୍ତି। ଏତିକି ହେଉଛି ଏମାନଙ୍କ ସମ୍ବଳ। ଘର ଖଣ୍ଡକ ହେଉଛି ନୁଆଣିଆ ଭଙ୍ଗା ତଦରା ଚାଳଘର। ଘର ଭିତରେ ବିଦ୍ୟୁତ ସଂଯୋଗ ହୋଇନାହିଁ। ଏହି ଭଙ୍ଗା ଚାଳଘରେ ଦୁଇ ଭଉଣୀ ରହୁଥିଲେ ମଧ୍ୟ ଏମାନଙ୍କୁ ଆବାସ ଯୋଜନାରେ ସାମିଲ କରାଯାଏ ନାହିଁ। ପ୍ରତିଦିନ ସକାଳୁ ଉଠି ଦୁଇ ଭଉଣୀ ନିଜର ଘାସ କାଟିବା ଜଞ୍ଜାଳରେ ବାହାରି ପଡ଼ନ୍ତି। ସେହି ଘାସ ବିଡ଼ାକୁ ମୁଣ୍ଡରେ ମୁଣ୍ଡେଇ ବିକ୍ରି ପାଇଁ ନେଇ ଆସନ୍ତି। ସେହି ଘାସ ବିଡ଼ାକୁ 20-25 ଟଙ୍କାରେ ବିକ୍ରି କରିଥାନ୍ତି। ଦୈନିକ ଏତିକି ରୋଜଗାରରେ ଏହି ଦୁଇ ଭଉଣୀ ଜୀବିକା ନିର୍ବାହ କରିଥାନ୍ତି। ପିଲାଦିନୁ ସେମାନେ ବେଡ଼ି, ତାଙ୍କର କେହି ନାହାନ୍ତି ସାହାଯ୍ୟ କରିବାକୁ, ସାହାଯ୍ୟ ସହାନୁଭୂତି ସେମାନେ ବି ପାଉନାହାନ୍ତି। ଯାହା ପାଉଛନ୍ତି, ଯାହା ସରକାର ତରଫରୁ, ଖାଲି ଚାଉଳ 5 କିଲୋ ନାହିଁ ପାଉଛନ୍ତି, ଆଉ ଭତ୍ତା ଯାହା ପାଉଛନ୍ତି ସେତିକି, ଘାସ କାଟିକି ସେମାନେ ଚଳୁଛନ୍ତି। ଆପଣ ତ ଦେଖୁଛନ୍ତି ଘର ତାଙ୍କର ଅବସ୍ଥା ଏଇଆ। ଆଉ କ'ଣ ଆଜ୍ଞା, ଇନ୍ଦିରାବାସ ସେମାନେ ବି କିଛି ପାଇନାହାନ୍ତି। ଆଉ ତ ତାଙ୍କ ଦୁଃଖ ନ କହିଲେ ନ ସରେ, ଆଉ କ'ଣ ଆଜ୍ଞା କହିବା। ଆଉ ସେମାନଙ୍କ ବେଡ଼ି ବାଇଣ ଲୋକ ସେମାନଙ୍କ ପାଟି ପିଛା ପିଟିପାରୁନି, କହିପାରୁନାହାନ୍ତି କାହାକୁ, କିନ୍ତୁ ତାଙ୍କ ମନ ଦୁଃଖଟା ମନରେ ରହିଯାଉଛି। ଆଉ ଘାସ 5ଟାରୁ ଯିବେ, ଘାସ ଧରିକି ଆସିବେ 9:30 ବସିକି, ଆଣିକି ତାକୁ ଧୁଆ କତା କରିକି ଥୋଇବେ, 4:30 ବେଳକୁ ନେଇକି ବିକିବେ 5ଟା ବେଳକୁ। ଆଜ୍ଞା, ସେ ବେଡ଼ି ନେଉଛନ୍ତି ଜନଗୁରୁ ବେଡ଼ି, ବୋପା ମା ନାହାନ୍ତି, ଆଉ ଘାସ କୁଟା କରିକି ଖାଉଛି, 500 ଟଙ୍କା ପାଉଛି, ଚାଉଳ 5 କିଲୋ ପାଉଛି। ନୂଆଣିଆ ଚାଳଘର ଭିତରେ ଦୁଇ ଭଉଣୀ ଅତି ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି। ଏମିତିକି ଏମାନଙ୍କୁ ଦିନେ ଦିନେ ମୁଢ଼ି ଖାଇ ରହିବାକୁ ପଡ଼ିଥାଏ। ସରକାର ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ପାଇଁ 700 ଟଙ୍କା ଭତ୍ତା ଦେଉଥିବା ବେଳେ ଏହି ଦୁଇ ମୁକ ବଧିର ଭିନ୍ନକ୍ଷମ ଭଉଣୀଙ୍କ ପାଇଁ ସରକାର 500 ଟଙ୍କା ଲେଖାଏଁ ପ୍ରଦାନ କରୁଛନ୍ତି। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ 5 କେଜି ଲେଖାଏଁ ଚାଉଳ ମିଳୁଥିବାରୁ ଦୁଇ ଭଉଣୀଙ୍କୁ ଚଳିବା ପାଇଁ କଷ୍ଟକର ହୋଇପଡ଼ୁଛି। ଯଦି ସରକାର ଏହି ଦୁଇ ଭିନ୍ନକ୍ଷମଙ୍କୁ ମାସିକ ଭତ୍ତା 700 ଲେଖାଏଁ ଏବଂ ରାସନ କାର୍ଡରେ 35 କେଜି ଲେଖାଏଁ ଚାଉଳ ପ୍ରଦାନ କରନ୍ତେ, ତେବେ ଏମାନଙ୍କୁ ଚଳିବା ପାଇଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ନ୍ତାନି ବୋଲି ଅଞ୍ଚଳବାସୀ କହିଛନ୍ତି। ଆଜ୍ଞା, ଏମାନେ 2 ଜଣ ଘାସ ବିକ୍ରି ପରିବାର ପ୍ରତିପୋଷଣ କରନ୍ତି। ଏବେ ମଧ୍ୟ ମୁଁ ଆସିଥିଲି, 20 ଟଙ୍କା ନେଇକି ଘାସ ନେଇକି ଯାଉଛି। ଆଉ ଏମାନଙ୍କୁ ଯଦି ସରକାରଙ୍କ ପକ୍ଷରୁ 35 କିଲୋ ଚାଉଳ ମାସକୁ 700 ଟଙ୍କା ଭତ୍ତା କରିଦିଆଯାଆନ୍ତା, ଏମାନେ ବୋଧେ ଆମେ ବୋଧେ ଆଶା କରୁଛୁ ଏମାନେ ଭଲରେ ଚଳିପାରିବେ। ଆଗକୁ ସେମାନେ ଘାସ ଆଣିକି ଦୋକାନରେ ଚଳୁଛନ୍ତି, ବିକି ଭାଙ୍ଗିକି ଆଉ ପେଟ ପୋଷୁଛନ୍ତି, ଆଉ ଘର ଦ୍ୱାର ବି ନାହିଁ। ଆଉ ପଦକ୍ଷେପ ନେଇଛୁ ଘର ଟିକେ ଆସିବା ପାଇଁ, ତାକୁ ଚେଷ୍ଟା କରିଛୁ, ପାଣି ସୁବିଧା କରିଦେଉଛୁ, ଭତ୍ତା ଫତା ପାଇଁ ଇଏ କରୁଛୁ, ଯାହା ଭବିଷ୍ୟତ ଆଗରୁ ତାଙ୍କର ଯାହା ହବ ଆଗକୁ ସେଇଟା ଆମେ ଚେଷ୍ଟା କରିବୁ ଆଉ କ'ଣ। ତେବେ ଦେଖିବାକୁ ବାକି ରହିଛି ସରକାର କେବେ ଏହି ମୁକ ବଧିର ଭିନ୍ନକ୍ଷମ ଦୁଇ ଭଉଣୀଙ୍କୁ ମାନସିକ ଭତ୍ତା 700 ଟଙ୍କା ଏବଂ ମାସିକ 35 କେଜି ଲେଖାଏଁ ଚାଉଳ ଯୋଗାଇ ଦେଉଛନ୍ତି। ଖଣ୍ଡପଡ଼ାରୁ ସରୋଜ କୁମାର ଚୌଧୁରୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।